ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି, ତ ଆଜି ସଣ୍ଡେରେ ଟିକେ ଛୁଟି ପାଇ ମନ୍ଦିର ଆଡ଼କୁ ବୁଲିଯିବା ଚାଲନ୍ତୁ। ମନ୍ଦିରର ଶାନ୍ତି ସାଙ୍ଗମାନେ କେଉଁଠି ବି ନଥାଏ। ଏ ପାଖରେ ଗୋଟେ ମନ୍ଦିର ଅଛି, ଶ୍ରୀଶ୍ୱର ହନୁମାନ ମନ୍ଦିର, ତ ସେଇ ମନ୍ଦିର ଚାଲନ୍ତୁ ବୁଲିଯିବା। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ବାରିପଦା ଆଡ଼ୁ ଆସୁଛନ୍ତି, ତାହେଲେ ବେତନଟି ଯୁଗଳ ହାଇୱେ ଆରେ ଏଇ ମନ୍ଦିରଟା ପଡ଼େ। ମନ୍ଦିରର ନାଁଟା ହେଉଛି ଶ୍ରୀଶ୍ୱର ହନୁମାନ ମନ୍ଦିର। ବହୁତ ସୁନ୍ଦର ଜାଗା। ଯଦି ଆପଣମାନେ ବାଲେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ବେତନଟି ପହଞ୍ଚିବା ପୂର୍ବରୁ ଦିବ୍ୟଜ୍ୟୋତି କନଭେଣ୍ଟ ସ୍କୁଲ, ସେଇଠୁ ଆଗକୁ ବେତନଟି ଆଡ଼କୁ 100-150 ମିଟର ଆସିଲେ ଏଇ ମନ୍ଦିରଟା ପଡ଼ିବ। ପୁରା ଏନ୍ଏଚ୍ କଡ଼ରେ ହିଁ, ଆପଣଙ୍କୁ ଖୋଜିବା ପାଇଁ ଜମା ବି ଅସୁବିଧା ହେବନି। ତ ମନ୍ଦିରକୁ ତ ନିହାତି ଯିବା କଥା, କାହିଁକିନା ଆମକୁ ଯିଏ ବନେଇଛନ୍ତି ତାଙ୍କ ପାଇଁ ତ କିଛି ସମୟ ନିହାତି, ନାଇଁ କି? ତ ଆସନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଅନ୍ the we ଅଛି। ଆସନ୍ତୁ ପହଞ୍ଚିବା, ମନ୍ଦିରଟା ଦେଖିବା କେମିତି। ସାଙ୍ଗମାନେ ଦେଖନ୍ତୁ, କଥା କହୁ କହୁ ମନ୍ଦିର ପାଖରେ ପହଞ୍ଚିଗଲାଣି। ଏଇଟା ହିଁ ଶ୍ରୀଶ୍ୱର ହନୁମାନ ମନ୍ଦିର, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଆସିଲା ବେଳେ ବାଟରେ କହୁଥିଲି। ଆଉ ସାଙ୍ଗମାନେ, ମନ୍ଦିରଟା ଦେଖି ମୋତେ ଯେତିକି ଖୁସି ଲାଗିଲା, ତାଠୁ ବେଶୀ ଦୁଃଖ ଲାଗିଲା, କାହିଁକିନା ଆମର କଥାରେ ଅଛି ଯେ ମଣିଷ ଯାହା ଯତ୍ନ କରେ ତା ରତ୍ନ ହୁଏ। ଏଇ ଚାରିପାଖରେ ଏତେ ସୁନ୍ଦର ଫୁଲ ଗଛ ଥିଲା, ପନିପରିବା ଥିଲା, ଗଛ ଫଛ ଥିଲା, ଦେଖିଲେ ଶାନ୍ତି ଲାଗିଯାଏ, ମନ ଶାନ୍ତ ହେଇଯାଏ ପୁରା ଦେଖିକି ପରିବେଶଟାକୁ। କିନ୍ତୁ ଯତ୍ନର ଅଭାବରୁ ମନ୍ଦିରଟା ଏବେ ପ୍ରାୟ 50% ତ ଆଗର ସୌନ୍ଦର୍ଯ୍ୟ ତାର ନାହିଁ। ସେ ଯାହା ବି ହଉ, ଆମେମାନେ ଆସିଛେ ତ ଟିକେ ଦେଖିବା, ମନ୍ଦିର ଚାରିପଟେ ବୁଲିବା, କ'ଣ କ'ଣ ଅଛି। ଆଉ ଆସନ୍ତୁ ଦେଖିବା। ସାଙ୍ଗମାନେ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା ଆଉ ପ୍ରବେଶ ଦ୍ୱାର। ଉପରକୁ ଟିକେ ଗଲାବେଳକୁ ଦେଖନ୍ତୁ, ବଜରଙ୍ଗବଲୀଙ୍କର ଦର୍ଶନ ହେଇଗଲା। ମୁଖ୍ୟ ମନ୍ଦିରର ସାଙ୍ଗମାନେ ଫଟୋ ସୁଟ୍ କରିବା ମନା। ଆଉ ତେଣୁ ଏ ଯେଉଁ ଶାଖା ମନ୍ଦିରଟା ଅଛି, ତା ଭିତରେ କେମିତି ସବୁ ଭଗବାନଙ୍କର ମୂର୍ତ୍ତି କି ଫଟୋ ସବୁ ଚିତ୍ରିତ ହୋଇଛି, ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏସବୁ। ଆଉ ୟା ପରେ ବାହାରେ, ମନ୍ଦିରର ବାହାରଟାରେ ବି କେମିତି ସବୁ କେଉଁ କେଉଁ ମୂର୍ତ୍ତି ସବୁ ରହିଛି, ସେଗୁଡ଼ା ବି ଆପଣଙ୍କୁ ଦେଖାଉଛି। ମନ୍ଦିରର ଏଣ୍ଟ୍ରାନ୍ସରେ ସାଙ୍ଗମାନେ ଦେଖିପାରୁଛନ୍ତି ବଜରଙ୍ଗବଲୀ ଆଉ ତାଙ୍କର ଭୋଗ ଥାଳି, ତା ସହିତ ରହିଛି ତାଙ୍କର ହନୁମାନ ଚାଳିଶା। ଏଇଟା ଗୋଟେ ଭଲସେ ଦେଖନ୍ତୁ, ତାପରେ ଦେଖେଇବେ ଆପଣଙ୍କୁ ବାହାରେ ସବୁ କ'ଣ ରହିଛି। ଏଇଟା ସାଙ୍ଗମାନେ ମନ୍ଦିରର ବାହାରଟା। ଏ ବାହାରେ ବି ଦେଖନ୍ତୁ, ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଚିତ୍ରିତ ହେଇଛି। ମନ୍ଦିର ଉପରୁ ସାଙ୍ଗମାନେ ଚାରିପଟର ଭିଉଟା ବି ଟିକେ ଦେଖି ନିଅନ୍ତୁ। ଏଇ ସାଇଡ଼ରେ ବି ଗୋଟେ ପୋଖରୀ ଅଛି ଆଉ କିଛି ଗଛ ବି ରହିଛି, ନଡ଼ିଆ ଗଛ, ଯେମିତି ଆମ୍ବ ଗଛ, ଆଉ କିଛି କିଛି ଗଛ ରହିଛି। ଏଗୁଡ଼ା ବି ଟିକେ ଦେଖି ନିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମନ୍ଦିରର ଚାରିପଟ ତ ଦେଖିଲେ। ଏବେ ଏଇ ଯେଉଁ ସେଲ ଆଉ ଗୋଟେ କୂଅଟା ଦେଖୁଛନ୍ତି, ୟାର କାମ ହେଲା ସାଙ୍ଗମାନେ, କୂଅଟାରେ ପାଣି ନେଇ ଏଠି ଚାରିପଟେ ଗଛ ଯେଉଁ ଲଗା ହେଇଛି ପାଣି ଦିଆଯାଏ। ଆଉ ଏ ସେଲରୁ ପାଣି ନେଇ ଏମାନେ ଏଠି ରୋଷେଇ କରନ୍ତି। ଆଉ ମଙ୍ଗଳବାର, ଗୁରୁବାର ଆଉ ସୋମବାର, ଏଇ ତିନିଟା ବାରରେ ଏଠି ପ୍ରସାଦ ମିଳେ। ତ କେବେ ଆସନ୍ତୁ, ବୁଲି ଯାଆନ୍ତୁ, ହନୁମାନ ମନ୍ଦିର ଦେଖିବା ସହିତ ଏଠି ପ୍ରସାଦ ଖାଆନ୍ତୁ। ଆଉ ବହୁତ ବଢ଼ିଆ ପ୍ରସାଦ ମିଳେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ବାଏ ବାଏ ସାଙ୍ଗମାନେ।